ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଷଷ୍ଠ ଅଧ୍ୟାୟ। ଷଷ୍ଠେ ନାରଦ ପୂର୍ବଜନ୍ମ ବୃତ୍ତାନ୍ତ କରନ୍ତି ବଖାଣ। ସୁତବାଚ ହେମନ୍ତେ ନାରଦଙ୍କ ବାଣୀ, ସେ ସତ୍ୟବତୀ ସୁତ ଶୁଣି। ନାରଦ ଜନ୍ମ କର୍ମ ଯେତେ, ହରିକି ଭଜିଲେ ଯେ ମତେ। ଏ ସର୍ବ କଥା ଜାଣିବାରେ, ପୁଣି ପୁଛିଲା ରବାରେ। ବ୍ୟାସବାଚ ଥିଲେ ସନ୍ନ୍ୟାସୀ ଯେତେ ଦିନ, ତୁମ୍ଭଙ୍କୁ କଲେ ମନ୍ତ୍ର ଦାନ। ସନ୍ତୋଷେ ଦେଇ ମନ୍ତ୍ର ଦୀକ୍ଷା, ଗମିଲେ ଜଣେ ତାଙ୍କ ଇଚ୍ଛା। ତଦନନ୍ତରେ କଲ କିସ, ତୁମ୍ଭର ପ୍ରଥମ ବୟସ। ଜନ୍ମ ସଞ୍ଚଇ ପ୍ରଜାପତି, ବାଳୁତ କାଳୁ ଯେତେ ଗତି। କରି ବଞ୍ଚନ୍ତି ସପ୍ରାଣୀ ସର୍ବେ, ତୁମ୍ଭେ ବଞ୍ଚିଲ କେଉଁ ଭାବେ। କାଳ ପ୍ରବେଶେ ମୁନିବର, କେନେ ଛାଡ଼ିଲ କଳେବର। ପୂର୍ବ କଳ୍ପର ଏ ବିଚାର, କି ରୂପେ ହେଲ ଜାତି ସ୍ମର। ତୁମ୍ଭର ଜ୍ଞାନ ଦେହ ଅନ୍ତେ, କାଳ ନ ହରିଲା କେମନ୍ତେ। ନାରଦବାଚ ଶୁଣ ମୁନି ଶୁଦ୍ଧ ଚେତା, ମୋ ଜନ୍ମ କର୍ମର ବାରତା। ମୋତେ ପରମ ଜ୍ଞାନ ଦେଇ, ବିପ୍ରେ ଯେ ଗଲେ ପଥ ବାହି। ମୁଁ ପୁଣି ପ୍ରଥମ ବୟସେ, ମୁନିଜନଙ୍କ ଉପଦେଶେ। ଦିନ ବଞ୍ଚଇ ମାତା କୋଳେ, ମନମ କୃଷ୍ଣ ପାଦ ତଳେ। ମୋର ଜନନୀ ବିପ୍ର ଘରେ, ସେବକୀ ପଣେ ଦିନ ହରେ। ସେବଇ ବିପ୍ର ଘରେ ନିତ୍ୟେ, ନଥାଇ ଆପଣାୟତେ। ଏକଇ ପୁତ୍ର ତାର ମୁହିଁ, ସେ ମୋତେ ଦଣ୍ଡେ ନ ଛାଡ଼ଇ। ସ୍ନେହେ ପୋଷଇ ନୀତି ନୀତି, ମୋତହୁଁ ନାହିଁ ଅନ୍ୟ ଗତି। ମୋର ନିମିତ୍ତେ ଭିକ୍ଷାବନ, ବହୁତ କଳ୍ପେ ତାର ମନ। ସେବା ପାଇବ ଅନ୍ନ କାହିଁ, ବ୍ରାହ୍ମଣ ଘରେ ଜାମିଳଇ। ମୋତେ ଭୁଞ୍ଜାଇ ଅବଶେଷ, ମୋର ଜନନୀ କରେ ଗ୍ରାସ। ସଂସାର ଈଶ୍ୱର ଆୟତେ, କାଷ୍ଠ ପିତୁଳି ଯେହ୍ନେ ହସ୍ତେ। ଜନନୀ ସ୍ନେହେ ବଦ୍ଧ ହୋଇ, ମୁଁ ସେ ବ୍ରାହ୍ମଣ ଘରେ ଥାଇ। ନ ଜାଣେ ଦିଗ ଦେଶ କାଳେ, କେବଳ ଗୁରୁ ପଥ ବାଳେ। ବାଳକ ପଞ୍ଚମ ବରଷ, ବଞ୍ଚଇ ଜନନୀର ପାଶ। ମୋର ଜନନୀ ଏକ ଦିନେ, ବ୍ରାହ୍ମଣ ଘରେ ଗୋଦୋହନେ। ଧେନୁ ଦୋହନ୍ତେ ପଥେ ବସି, ସର୍ପେ ମିଳିଲା ବେଗେ ଆସି। ଦଇବ ଯୋଗେ ସେ ଦଂଶିଲା, ତକ୍ଷଣ ଜନନୀ ମମଲା। ମୁହିଁ ମାତାଙ୍କୁ ଅଗ୍ନି ଦେଇ, ଭାଳଇ ଚଉଦିଗ ଚାହିଁ। ତାର ମରଣେ ମୋ କଲ୍ୟାଣ, ମଣିଲି କଲେ ଭଗବାନ। ବିପ୍ରଙ୍କ ତହିଁ ମୋର ମନ, ନିତ୍ୟ ଭାଳଇ ଛନ ଛନ। ତାହାଙ୍କୁ ଭେଟିବାର ଅର୍ଥେ, ଗଲି ଉତ୍ତର ଦିଗ ପଥେ। ଅନେକ ପୁର ନଗ୍ର ଗ୍ରାମେ, ବିପ୍ରଙ୍କୁ ଖୋଜି ପଥଶ୍ରମେ। ଖେଟ ଖର୍ବଟ ବାଟି ବନେ, ଦୁର୍ଗମ ପର୍ବତ କାନନେ। ପବିତ୍ର ଜଳେ ପୁଣ୍ୟ ପଥେ, ତେବେ ବସନ୍ତି ଯହିଁ ନିତ୍ୟେ। ଉତ୍ତମ ସରୋବର ବନେ, ହଂସ ସାରସ ଭୃଙ୍ଗ ସ୍ୱନେ। ପୁଣି ମିଳିଲି ଘୋର ଦେଶେ, ପୁରୀତ ନଳ କୁଶ କାଶେ। ହସ୍ତି ସେବିତ ବନ ଆଦି, ସେ ସ୍ୱର୍ଣ୍ଣ ଚିତ୍ର ପୁଣ୍ୟ ନଦୀ। ବାଉଁଶ ଲତା ଗୁଳ୍ମ ସାର,
ଦିଶଇ ଘର ଭୟଙ୍କର ସର୍ପ ଭଲୁକ ଶିବା ଗୃହେ ବନେ ଭ୍ରମଇ ଏକା ଦେହେ ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ବୁଭୁକ୍ଷିତେ ଏମନ୍ତେ ଯାଉଁ ପଦେ ପଦେ ଶ୍ରମେ ପଶିଲି ନଦୀ ହ୍ରଦେ ଶୀତଳ ବାରି ସ୍ନାନ ପାନ କରନ୍ତି ଗଲା ମୋର ଶ୍ରମ ନିର୍ଜନ ବନ ନଦୀ କୂଳେ ବସି ଅସ୍ୱସ୍ଥ ତରୁ ମୂଳେ ସ୍ୱରୂପେ ମୁନିଙ୍କ ବଚନେ ଆତ୍ମାରେ ଆତ୍ମା ଅବଧାନେ କୃଷ୍ଣର ପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କଲି ଅନୁରାଗେ ଉତ୍କଣ୍ଠା ଗଦ ଗଦ ବଚନ ଅଶ୍ରୁ ଜଳରେ ନେତ୍ର ପୂର୍ଣ୍ଣ ତକ୍ଷଣେ ପରମ ଆନନ୍ଦେ ହରି ବିଜୟ ମୋର ହୃଦେ ଅତ୍ୟନ୍ତ ପ୍ରେମ ଭରେ ଦେହେ ଉଦ୍ଗମ ହେଲେ ତନୁ ରୁହେ ଆନନ୍ଦ ସାଗରେ ବୁଡ଼ିଲି ଉଭୟ ଲୋକ ନ ଜାଣିଲି କିମ୍ ରୂପେ କି ଦେବା ପଟାନ୍ତର ମନ ବଚନ ଅଗୋଚର ନ ଦେଖି ପୁଣି ତତକ୍ଷଣେ ବ୍ୟାକୁଳ ଚିତ୍ତ କର ଶଣେ ପୁଣି ରହିଲି ଦୃଢ଼ ଚିତ୍ତେ ସେ ରୂପ ଦେଖିବା ନିମନ୍ତେ ସେ ହରି ହୋଇଲେ ଅନ୍ତର ଦିଶିଲା ଘୋର ଅନ୍ଧକାର ବାହୁଡ଼ି ଚାହିଁଲି ବାହାରେ ଦିଗ ଆକାଶ ଆଭ୍ୟନ୍ତରେ ଭିତରେ ବାହାରେ ନ ପାଇ ଆକୁଳ କମ୍ପେ ମୋର ଦେହି ଏମନ୍ତେ ଅନ୍ତରିକ୍ଷେ ବାଣୀ କିବା ଅମୃତ ତରଙ୍ଗିଣୀ ମନ ବଚନେ ଅଗୋଚର ସ୍ୱଭାବେ ଗମ୍ଭୀର ସ୍ୱସ୍ୱର ପ୍ରସନ୍ନ କଲା ମୋର ମନ ଶୁଣିଲି ଆକାଶ ବଚନ ଏ ଜନ୍ମେ ଦେଖିବୁ ତୁ କାହିଁ ମୋହର ଆଦି ଅନ୍ତ ନାହିଁ କୋଜଗୀ ଜନଙ୍କର ଚିତ କର୍ମ ବାସନାରେ ଜଡ଼ିତ ଯାବତ ଶୁଭାଶୁଭ କର୍ମେ ଚିତ ଆକର୍ଷି ମତି ଭ୍ରମେ ସେ ମୋତେ ପାଇବେ କେମତେ କର୍ମ ଆବୋରି ନାନା ମୋତେ ମୋର ସେବକ ସେବା ଫଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ ତେଣୁ ଦେଖିଲୁ ମୋତେ ବେଳେ ପ୍ରକାଶ ହୃଦୟ କମଳେ ମୁଁ ଯାର ଚିତ୍ତେ ନିତ୍ୟ ଥାଇ ତା ହୃଦୟ ମଙ୍ଗଳ କାହିଁ ଏବେ ସାଧୁଙ୍କ ସେବା କରି ଦୀର୍ଘ ଜୀବନ ଦେହେ ଧରି ଦୃଢ଼ ଭକ୍ତି ମୋର ପାଦେ ଚିତ୍ତେ ପ୍ରସରୁ ଅପ୍ରମାଦେ ଏ ଦେହ ଛାଡ଼ି ମୋର ଧ୍ୟାନେ ଅନ୍ତେ ମିଳିବୁ ମୋ ଭୁବନେ ମୋର ବିଷये ତୋର ମତି କେବେ ହେନୋ ହିଁ ବଦୁର୍ଗତି ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ହେନ ଲାଗିବ ତୋତେ ମୋ ଅନୁଗ୍ରହେ ହେଉ ଜ୍ଞାନ ଏମନ୍ତ ଆକାଶ ବଚନ ସ୍ୱଭାବେ ଶୁଭେ ଅନ୍ତରିକ୍ଷେ କେ ତାହା ଦେଖିବ ପ୍ରତ୍ୟକ୍ଷେ ସ୍ୱଭାବେ ରୂପ ଯାର ନାହିଁ ଯାର ମହାମହିମ ନିର୍ବିକାର ସେ ବାଣୀ ଶୁଣି ଚିତ୍ତ ସ୍ଥିର ପ୍ରଣାମ କଲି ତାପୟର ମୋର ଜୀବନ କୃତ୍ୟ କୃତ୍ୟ ଶୁଣ ହେ ସତ୍ୟବତୀ ସୁତ ସେ ବିନୁ ନ ଜାଣଇଆନ ମୋ ସର୍ବଗତି ଭଗବାନ ଲାଜ ଭୟକୁ ପରିହରି ହୃଦୟ ଗୋବିନ୍ଦ ନାମ ଧରି ଅନନ୍ତ ନାମ ଗୁଣ ଯେତେ ଚିତ୍ତେ ସୁମରି ଅବିରତେ ଭୂମି କରଇ ପର୍ଯ୍ୟଟନ ବିଗତ ରାଗ ଦୁଷ୍ଟ ମନ ମଦ ମତ୍ସର ମାନ ତେଜି କୃଷ୍ଣ ଚରଣ ଦୃଢ଼ ବଜି ଏମତେ ଭ୍ରମୁ ଅନୁଦିନ ନିର୍ମଳ ହୋଇଲା ମୋ ମନ ଏମତେ ମରଣ ନିୟତ
କାଳ ହୋଇଲା ଉପଗତ ଚଞ୍ଚଳ ସ୍ଫୁରେ ମୋର ମନେ ତଡ଼ିତ ଯେହ୍ନେ ନୀଳ ଘନେ ଦିବ୍ୟ ସ୍ୱରୂପ ମୁହିଁ ଦେଖି ତକ୍ଷଣେ ଶରୀର ଉପେକ୍ଷି ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟ ଗମିଲି ଦିବ୍ୟ ଦେହେ କଳ୍ପାନ୍ତେ ଦିନ ପ୍ରଳୟରେ ଏ ସୃଷ୍ଟି ଦେଖି ନ ଉଦରେ କ୍ଷୀର ଜଳଦି ମଧ୍ୟ ସ୍ଥିତ ଅନନ୍ତ ଶୟନେ ଅଚ୍ୟୁତ ପଶିଲି ତାର ଆଭ୍ୟନ୍ତରେ ନିର୍ଲେପ ନିର୍ମଳ ଶରୀରେ ଯେବେ ସହସ୍ର ଯୁଗ ଗଲା ଶୟନୁ ଅନନ୍ତ ଉଠିଲା ତକ୍ଷଣେ ବ୍ରହ୍ମ ରୂପ ଧରି ଭୂମି ଭିଆଇ ସୃଷ୍ଟି କରି ମରିଚି ଆଦି ସପ୍ତସୁତ ବ୍ରହ୍ମା ମନରୁ ହେଲେ ଜାତ ମୁଇଁ ହୋଇଲି ତାଙ୍କ ସଙ୍ଗେ ସମ୍ଭୂତ ବିଧାତାର ଅଙ୍ଗେ ବାହ୍ୟ ଅନ୍ତରେ ଦୃଢ଼ ବ୍ରତେ ଏ ତିନି ଲୋକେ ଭ୍ରମେ ନିତ୍ୟେ ବିଷ୍ଣୁରେ ଭାବେ ଭ୍ରମେ ନୀତି ମୋହର ବ୍ୟାହତ ଗତି ବିଷ୍ଣୁ ଭକତି ଭାବ ବଳେ ମୁହିଁ ଗମଇ ଅନ୍ତରାଳେ ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋଟିଏ ଦେଲେ ଆଣି ଶପଥ ସ୍ୱର ବିଭୂଷଣ ଶ୍ୱଶୁର ନାଦ ତିନି ଗୁଣା ସ୍ୱର ମୂର୍ଚ୍ଛନା ନାଦ ବାଇ ଆନନ୍ଦେ କୃଷ୍ଣ ଗୁଣ ଗାଇ ନିରତେ ଭ୍ରମେ ତ୍ରିଜଗତେ ଶୁଣ କହିବା ଆଉ କେ ଯେତେ ହରିର ଅଭୟ ଚରଣ ଅଶେଷ ତୀର୍ଥଙ୍କର ସ୍ଥାନ ସେ ପାଦେ କରନ୍ତେ ସ୍ମରଣ ଶୀଘ୍ର ମୋ ଚିତେ ନାରାୟଣ ଆଦିତ୍ୟ ତେଜ ପ୍ରାୟ ଦିଶେ ଅଜ୍ଞାନ ତମ ବେଗେ ନାଶେ ସେ ହରି ଚରି ତବ ନନ ବୋମୁନି ସାବଧାନେ ଶୁଣ ଭବସାଗରେ ଯେତେ ନରେ ଆତୁର ଚିତ ଆଭ୍ୟନ୍ତରେ ବିଷୟାର ସେ ସୁଯନ୍ତ୍ରିତ କେବେ ହେନୁ ହେ ଶୁଦ୍ଧ ଚିତ ଅଛନ୍ତି ଭବ ସିନ୍ଧୁ ଗର୍ଭେ ସେନରେ କେମନ୍ତେ ତରିବେ କୃଷ୍ଣର ଗୁଣ ଗାଥା ଘୋଷି ଆନନ୍ଦ ସୁଖ ନାବେ ବସି ହେଳେ ତରିବେ ହରି ଗାଇ ଅନ୍ୟଥା ସୁଖ ଲେଶ ନାହିଁ ଯମ ନିୟମ ଯୋଗ ପଥେ ଯେନର ସାଧେ ଅବିରତେ ଏ ନାବ ପାଇ ବସେ କାହିଁ ଯେବେ ଗୋବିନ୍ଦେ ଚିତ୍ତ ନାହିଁ ଶୁଣ ହେ ସତ୍ୟାବତୀ ସୁତ ମୋହର ପୂର୍ବର ଚରିତ ଜନ୍ମ କର୍ମାଦି ମୋର ଯେତେ କହିଲି ତୁମ୍ଭର ଗ୍ରତେ ତୁମ୍ଭର ମନ ତୋଷ ଅର୍ଥେ କହିଲି ଭକ୍ତି ଯୋଗ ଯେତେ ସୁତ କହନ୍ତି ଅନୁରାଗେ ଯଜ୍ଞେ ସମସ୍ତ ମୁନି ଆଗେ ସୁତ ଉବାଚ ନାରଦ ଜନ୍ମ କର୍ମ କଥା ବିଷ୍ଣୁ ଭକତିର ବ୍ୟବସ୍ଥା ବ୍ୟାସଙ୍କ ଆଗେ ସର୍ବ କହି ଆନନ୍ଦେ ବୀଣା ବାଦ୍ୟ ବାଇ ଆକାଶ ମାର୍ଗେ ଗଲେ କେ ବିଜୁଳି ଯେନେ ବଳା ହୋକେ
ଧନ୍ୟ ମହିମା ଦେବ ଋଷି ନିରତେ କୃଷ୍ଣ ନାମ ଘୋଷି ହରି ଗାୟନେ ବୋଳ ହୋଇ ବିବିଧ ଛନ୍ଦେ ବୀଣା ବାଇ ନିରତେ ଭ୍ରମେତି ନିପୁର ତ ଜଗତ ସଙ୍କଟ ଉଦ୍ଧର ବୋଲଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦ ନାମ ଷଷ୍ଠ ଅଧ୍ୟାୟ ସପ୍ତମ ଅଧ୍ୟାୟ ଦ୍ରୌପଦୀ ଦେବୀ ପଞ୍ଚସୁତ ବଧ କରନ୍ତେ ଦ୍ରୋଣସୁତ ଯେମତେ ଦଣ୍ଡିଲେ ଅର୍ଜୁନ ସପ୍ତମ ଅଧ୍ୟାୟରେ ବର୍ଣ୍ଣନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।